ନମସ୍କାର ଶ୍ରୋତା ବନ୍ଧୁଗଣ, ଆଜି ଜାଣିବା କୋରାପୁଟ କଫି ବିଷୟରେ। କୋରାପୁଟ ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରପୁର ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମଣ୍ଡିତ। କୋରାପୁଟର ଏହି ପରିବେଶ ଅତ୍ୟନ୍ତ କୋରାପୁଟ କଫି ପାଇଁ ଲାଭଦାୟକ। କୋରାପୁଟର କଫି ଆଜକୁ ପ୍ରାୟ 1930 ଦଶକରେ ରାଜା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 1958 ମସିହାରେ, ତତ୍ସହିତ 1980 ଦଶକ ପରବର୍ତ୍ତୀ ସମୟରେ ଭାରତ ସରକାର ଏହି କଫିର ଚାଷକୁ ଆରମ୍ଭ କରିଥିଲେ। ପ୍ରଥମେ ଏହି କଫିଟି ମାଛକୁଣ୍ଡ ଉପତ୍ୟକାରେ ଆରମ୍ଭ ହୋଇଥିଲା। 2019 ମସିହାରେ ଭାରତ ସରକାର ଏହି କଫିର ଚାହିଦାକୁ ପୁନର୍ବାର ଆଖି ଆଗରେ ରଖି କୋରାପୁଟର ଏହି କଫିକୁ ଦେଶରେ ମାନ୍ୟତା ପ୍ରଦାନ କରିଥିଲେ। କୋରାପୁଟର କଫିର ଏକ ସ୍ୱତନ୍ତ୍ର ମହତ୍ଵ ରହିଛି। ଏଠିକାର ଜୈବିକ ଉପାୟରେ ଚାଷ ତଥା ଅରିଜିନାଲ ପ୍ରଡକ୍ସନ କ୍ୱାଲିଟି, ଯାହାକି କୋରାପୁଟ କଫିକୁ ଏକ ଅଭିନ୍ନ ରଖିଛି। କୋରାପୁଟ କଫି ଏଠାକାର ଲୋକାଲ ଫାର୍ମର୍ସ ମାନେ ଏଠି ଚାଷ କରି ଏଠାରେ ପାଖାପାଖି ବିଭିନ୍ନ ଜାଗା, ଯେମିତି ଦେଓମାଳି ଇତ୍ୟାଦି ଏରିଆରେ ଏହି କଫିର ଆଦୃତ ବଢ଼ିଛି। ବର୍ତ୍ତମାନ କୋରାପୁଟର ବିଭିନ୍ନ ଜିଲ୍ଲାର ବିଭିନ୍ନ ସହରରେ କୋରାପୁଟ କଫି ଆଦୃତ ଲାଭ କରିଛି। ଏହି କଫିର ମୂଲ୍ୟ ଏବଂ ଏହି କଫିର ସ୍ୱାଦ ଏତେ ସୁନ୍ଦର, ଏତେ ମାଇଣ୍ଡ ରିଫ୍ରେସିଂ ଯେ ବାହାର ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏହି କଫିର ସ୍ୱାଦରେ ବିମୋହିତ ହେଉଛନ୍ତି। ଚାଲନ୍ତୁ, ଏହି କଫିର ସ୍ୱାଦକୁ ଆମେ ପୁନର୍ବାର ଜୀବିତ ରଖିବା ଏବଂ ନିଶ୍ଚିତ ଭାବେ କୋରାପୁଟ କଫିର ସ୍ୱାଦକୁ ଆମେ ପରଖିବା। ଏହି ଭିଡ଼ିଓରେ ଆମେ ଦେଖେଇଲୁ କୋରାପୁଟ କଫି ଏବଂ କୋରାପୁଟ କଫିର ବିଭିନ୍ନ ଗୁରୁତ୍ୱ ଉପରେ। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ ଏବଂ ଆପଣଙ୍କ ସୁଚିତ ମତାମତ ଦିଅନ୍ତୁ। ରହିଲି, ଧନ୍ୟବାଦ।